ମନୋଜ କାଇଁ କିଆଯେ ସକାଳୁ କଣ କୁଆଡେ ଖାଲି ଯାଉଛି ତୁ ତୋର ଯାଉନୁ ଏକୁଟିଆ ଖାଲି ଆଡେ ଲୋକ ନାଇଁ ନା ଭଲ ଚାଟା କରୁଛି ନା ସମସ୍ତେ ଭାଇ ଲାଗିଲେ ଫୁଲ ଦେଇଛ ଏଠି ପାଲଟା ଖୋଲୁନି ତ ପାଲ ତଳେ
ଆମର ଆଗୁଆ କରିକି ନଉନା ଟିକେ ଆମକୁ ଆମର ଟିକେ ନଉନା ତମର ଆଗୁଆ କରିକି ତମର ହେଇକି ଅଛି ବା କାହିଁ କୋଉଠି ଭିଡ଼ିଓ କିଛି ତ ଦେଖୁନା ଦେଖେ ସବୁ ହେଇକି ଅଛି ଏଇନା କଣ ଛଡା ହେଲେ ଭିଡ଼ିଓ ଏଇନା ଛଡା ହେଇନି ନା ଛଡା ହେଇନି ଯାଇକି କାଲି ସଇଲା ପରେ ଦେଖୁନା ଟିକେ ଦେଖିଦେଉ ସେ ଭିଡ଼ିଓଟା କେମିତି ହେଇଛି କୋଉ ଭିଡ଼ିଓଟା ଆମେ ରଖୁଛ ତମେ ଆମର ଦେଖି ଆମକୁ ଉଠେଇ ଟିକେ ଭଲ ବହିଛୁ ଟିକେ ଏଥିରେ ଉଠେଇବା କଥା ନା ନାଇଁ ଉଠେଇବା ଆଉ नहीं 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 आड़ दे दे